କିଛିଟା ନଣନ୍ଦ ଅଛନ୍ତି, ଆଉ ଗୋଟିଏ ଭାଉଜର ଘର ବା ଆଉ ଗୋଟେ ନଣନ୍ଦକୁ ଶିଖେଇକି ତା ଘରକୁ ଭାଙ୍ଗି ଦିଅନ୍ତି। ସେମାନଙ୍କର ନିଜ ଭାଇ ବି ଚାରିଟା ପାଞ୍ଚଟା ଥାଆନ୍ତି। ଭାଇ ବି ଥିଲେ ମାନେ ଭାଉଜ ବି ଚାରିଟା ପାଞ୍ଚଟା ଥିବେ। ତାଙ୍କୁ ଶିଖେଇକି, ଭାଇମାନଙ୍କୁ ହାତରେ ରଖି ଶିଖେଇ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଭାଇମାନଙ୍କ ଭିତରେ ପକେଇ ଦେଲାନି କି ନିଜ ଘରକୁ ଭାଙ୍ଗିଦେଲା। ଏବେ ଲାଗି ପଡ଼ିଛି ଅନ୍ୟର ଭାଇ ଭାଉଜ ଘରକୁ ଭାଙ୍ଗିବା ପାଇଁ। ତା ନଣନ୍ଦକୁ ହାତ ମୁଠାରେ ରଖି, ତା ଘର ଲୋକକୁ ଶିଖେଇକି ମତେଇକି ତା ଘର ଭାଙ୍ଗିବାକୁ। ସେଇ ଲୋକ ଦିନେ ତମକୁ କହିଥିବେ, ତୁ ତୋ ଘରକୁ ଭାଙ୍ଗିଦେଲୁ ବୋଲି କ'ଣ ଅନ୍ୟମାନଙ୍କୁ ମୋ ଘରକୁ ଭାଙ୍ଗିଦେବୁ? ଆଜି ସେଇ ଲୋକ ବି ତମ ଘର ଭାଙ୍ଗିବାକୁ ପଛଉନି। ତ ତମେ କେଉଁ ଭଦ୍ର ବ୍ୟକ୍ତି କି? ତମେ ବା ତମ ନିଜ ଘରକୁ ତମ ନିଜ ଭାଇ ଭାଉଜମାନଙ୍କୁ ପକେଇ ଦଉନ, ଆଉ ତମେ ଅନ୍ୟର ଭାଇ ଭାଉଜ ଘର ସଂସାର କେମିତି ଦେଖିବ? ତ ତା ନଣନ୍ଦକୁ ଶିଖେଇକି, ତମ ହାତରେ ମତେଇକି ତମେ ଏମିତି ଘର ଭାଙ୍ଗିବାକୁ ଚେଷ୍ଟା କରୁଛ। ଯେତେ ଘର ଭାଙ୍ଗିବ, ଘର ଭାଙ୍ଗି ଚାଲ ହେଲା, କିନ୍ତୁ ଉପର ବାଲା ଯେତେବେଳେ ଠିକ୍ ଘର ଭାଙ୍ଗିବ ତମର, ସେତେବେଳେ ଦେଖିବ କେଉଁ ତମ ଘରଟା କେଉଁ ଭଲ ଅଛି ଯେ ତମ ଘରର ବା ବୋହୂମାନଙ୍କର, ପୁଅମାନଙ୍କର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ସେ ଭଦ୍ର ମହିଳାମାନେ ଆଉ ତମ ଆଗରେ ଏତେ ଭଦ୍ର ମୁଖା ପିନ୍ଧିକି ବୁଲୁଛନ୍ତି ଯେ ତମେ ତାଙ୍କ ଭଦ୍ର ମୁଖାଟାକୁ ସେ ଭାବୁଛନ୍ତି ଜାଣିପାରିବେନି। ତମ ପଛରେ କ'ଣ କରୁଛନ୍ତି, ନିଜ ଘର ଲୋକଙ୍କ ସାଙ୍ଗରେ, ମାନେ ନିଜ ମୋ ଆପଣମାନଙ୍କ ଘର ଲୋକଙ୍କ ସାଙ୍ଗରେ ହାତ ମିଶେଇ ଆଉ ଯେଉଁ ଭଳିଆ କାଣ୍ଡ କରୁଛନ୍ତି, କେସ୍ କରୁଛନ୍ତି, ସେ ଭାବୁଛନ୍ତି ଆମେ କେହି ଜାଣିପାରିବୁନୁ। ଆମେ ସବୁ ଜାଣିଛୁ ତମ ହିଷ୍ଟ୍ରି, ଜୋଗ୍ରାଫି। ନିଜ ଦୋଷକୁ ଟାଳିବା ପାଇଁ ସେ ତମ ଉପରେ ଦୋଷ ଦେଇଦେବେ। କ'ଣ ତୁ ତୋ ଘରଟାକୁ ଭାଙ୍ଗିଦେଲୁ ବୋଲି କ'ଣ ଆମ ଘରଟାକୁ ଭାଙ୍ଗିଦେବୁ? ଏଇଠି ଜଣା ପଡ଼ିଗଲା କିଏ କାହା ଘର ଭାଙ୍ଗୁଛି। ତମେ ସେମିତି ଘର ଭାଙ୍ଗିବ ବୋଲି ଅନ୍ୟକୁ ସେଇଆ ଭାବୁଛ। ଆକ୍ଚୁଆଲି ଯିଏ ଯେଉଁ ଆଖିରେ, ତା ନିଜ ଆଖିରେ ଯେମିତିଆ ଚଷମା ପିନ୍ଧିବ, କଳା ଚଷମା ପିନ୍ଧିଲେ ଦୁନିଆ କଳା ଦେଖାଯିବ, ଧଳା ଚଷମା ପିନ୍ଧିଲେ ଦୁନିଆ ଧଳା ଦେଖାଯିବ। ତ ସେମିତି ନିଜେ ସେ ସେଇ ଭଳିଆ ବୋଲି ଅନ୍ୟକୁ ସବୁବେଳେ ସେ ଅନ୍ୟ ଲୋକମାନେ ସବୁବେଳେ ଅନ୍ୟକୁ ସେଇ ନିଜ ଚରିତ୍ରରେ ଦେଖନ୍ତି। ଆରେ, ମୁଁ ତ ସେଇ ଅଭଦ୍ର ଆଉ ଅଶିକ୍ଷିତ, ବାରଆଡ଼େ ମୁହଁ ମାରୁଛି, ପର ଘର ଭାଙ୍ଗୁଛି, ତ ମୁଁ ତମକୁ କେମିତି ଭଲ ଭାବିବି? ସେ ତମକୁ ବି ସେଇଆ ଭାବିବ, କାହିଁକିନା ସେ ତା ଆଖି ଆଗରେ ସେଇ ଚଷମା ସେ ପିନ୍ଧିଛି।